ଦେଖନ୍ତୁ ଦହି ପକୁଡ଼ି ପାଇଁ ଆଳୁର ନିହାତି ଆବଶ୍ୟକତା। ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି କାଟିକି ଧୋଇକି ତାକୁ ବେସନ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ ଗୋଳେଇ ଦେବି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ଆଳୁଗୁଡ଼ିକ ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଏବେ ରଗୁଡ଼ିକି ମୁଁ ଧୋଇ ଦେଉଛି। କାରଣ ଚୋପା ଛଡ଼ା ହେଇଛି ମାନେ ଅଳ୍ପ ଧୋଇଲେ ଚଳିବ। ପାଣି ଗୁଡ଼ିକୁ ନିଗାଡ଼ି ଦେବି। ଦେଖନ୍ତୁ ମାନେ ପୁରା ଟାଟିଆ ନେବେନି, ଅଳ୍ପ ଟିକିଏ କମ୍ ନେବେ ବେସନ, ଆପଣ ଆଳୁରେ ଏଡ଼୍ କରିଦେବେ। ଅଳ୍ପ ଅଳ୍ପ କରି ଗୋଳେଇବେ, ଏକାଥରେ ପକେଇବେନି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଅଳ୍ପ ଟିକିଏ ହଳଦୀ ଦେବେ। ତାପରେ କାହିଁକିନା ଆଳୁରେ ବି ପାଣି କିଛି ଥାଏ, ଆଜ୍ଞା ଏମିତି ଶୁଖିଲା ଗୋଳେଇ ଦେବା, ଆଉ କିଛି ଦେବେନି। ଖାଲି ବେସନ ଲୁଣ ହଳଦୀରେ ଆଳୁକୁ ଗୋଳେଇବେ, ବେଶୀ ବେସନ ବି ଦେବେନି, ହାଲକା ଲାଗିବ ଯେମିତି କଡ଼କଡ଼ିଆ ମୁସମୁସିଆ ଟାଇପ୍ର ହିଁ ଛଣା ହେବ ଆଳୁଟି ବେସନ ଦେଇକି। ଆଉ ଯେଉଁ ବେସନଟି ବଳିଥିଲା ମୁଁ ଆଧିରେ ପକେଇ ଦେଇଛି, ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ ଗୋଳେଇ କେତେ ସୁନ୍ଦର କିନା ହେଇଗଲାଣି, ବେସନ ଆଳୁ ପୁରା ଇଏ ହେଇଗଲା। 10 ମିନିଟ୍ ଛାଡ଼ି ଦେଇକି ଢାଙ୍କି ଦେଇକି ରଖିଦେବା, ତାପରେ ଆମେ ତାକୁ ଛାଣିବା। ଏବେ ଚାଲନ୍ତୁ ଆମେ ଦହି ଆଉ ବେସନକୁ କେମିତି ଗୋଳେଇକି ରଖିବା। ଆମ ଯେଉଁ ବୁଲା ହେଇଥିଲା ଦହି ଲହୁଣୀ ବାହାର କରିକି ସେଇ ଦହି ହିଁ ଆମେ କରିବୁ। ଦେଖନ୍ତୁ ସେତେବେଳେ ଯେଉଁ ବାପା ଦହିଟା ବୁଲାଉଥିଲେ, ଏଇଟା ଦହି ପାଣି, ଦହି ଘୋଳ ଦହି, ଆମେ ତାକୁ ଏବେ ବନେଇବୁ ଦହି ପକୁଡ଼ି ଆଧିଅରେ। ଲୁଣ ସ୍ୱାଦ ଅନୁସାରେ ପକେଇବେ। ଏମିତି ବିଣ୍ଡା ବିଣ୍ଡା ଯଦି ହେଇଥିବ ତାକୁ ଏମିତି ଏମିତି ଘାଣ୍ଟି ଦେବେ, ସେ ପୁରା ଇଏ ହେଇଯିବ, ମେଲ୍ଟ ହେଇଯିବ। ଚାଲନ୍ତୁ ଗ୍ୟାସ୍ଟିକୁ ଅନ୍ କରିଦେବା। ଯେଉଁ ଦହି ଆମେ ଗୋଳେଇଥିଲୁ, ବୋଉ ମୁଁ ଗୋଳେଇଥିଲୁ, ତାକୁ ମୁଁ ଏବେ ଏମିତି ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ ପୁରା, ଦେଖନ୍ତୁ ମୁଣ୍ଡା ଗୁଡ଼ା ବି ମିଳେଇଯାଇଛି। ହାଇ ଫ୍ଲେମ୍ରେ ରଖିବେ, ସେଠି ଫୁଟି ଆସିଲେ ଘାଣ୍ଟି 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 ଯିବେ। ଟିକିଏ ବହଳିଆ ହେଲେ ଯେଉଁ ପକୁଡ଼ି ମୁଁ ଏବେ ଛାଣିବି ତାକୁ ମୁଁ ପକେଇଦେବି। ଦେଖନ୍ତୁ କଢ଼େଇ ବସେଇ ଦେଇଛି, ପାଣି ଟିକିଏ ଟିକିଏ ଲାଗିଛି, ସେଇଟା ମରିଗଲେ ଆମେ ତେଲ ହିଁ ପକେଇବା। ପକୁଡ଼ି ଏବେ ଛାଣିବା ଦହି ପକୁଡ଼ି କରିବା ପାଇଁ। ଦେଖନ୍ତୁ କଢ଼େଇଟି ପୁରା ପାଣି ମରିଗଲାଣି, ଏବେ ଚାଲନ୍ତୁ ପକୁଡ଼ି ଛାଣିବା ପାଇଁ ଆମେ ତେଲ ପକେଇଦେବା।
ହାଫ୍ ଲିଟର ଭଳିଆ ତେଲ ଦେବେ, କାହିଁକିନା ପକୁଡ଼ି ଜଲ୍ଦି ବି ଛାଣି ହେବ। ଅଧିକା କ୍ୱାଣ୍ଟିଟିର ପକୁଡ଼ି କରିବା ପାଇଁ ହେଲେ ହାଫ୍ ଲିଟର ଦେବେ ତେଲ। ତେଲଟି ଗରମ ହୋଇଆସୁ, ତାପରେ ଆମେ ଛାଣିବା। ଦେଖନ୍ତୁ ତେଲଟି ପୁରା ଗରମ ହୋଇଆସିଲାଣି, ଏବେ ଆମେ ଚାଲନ୍ତୁ ପକାଇଦେବା ପକୁଡ଼ି ଛାଣିବା ପାଇଁ। ମୁଁ ଯେଉଁ ଗୋଳେଇକି ରଖିଥିଲି ଦେଖନ୍ତୁ ବେସନ ପୁରା 10 ମିନିଟ୍ରୁ ପାରିଗଲାଣି ବି। ମୁଁ ଟିକିଏ ଦହି ପକୁଡ଼ି କଲେ ଟିକିଏ କ୍ୱାଣ୍ଟିଟି ସବୁ ଜାଣିପାରେ, ଖାଲି ଯାହା ଯେଉଁ ଦହି ଆଉ ବେସନ ଗୋଳେଇଲି ସେଇଟା ଟିକିଏ ମୁଁ ଜାଣିପାରେନି, ତ ବୋଉଙ୍କୁ ସେଥିପାଇଁ ଡାକିଲି। ବୋଉ କହିଦେଲେ, ବୋଉ ବି ଗୋଳେଇଦେଲେ, ତାପରେ ମୁଁ ତାକୁ ବସେଇ ଦେଇଛି। ମଝିରେ ମଝିରେ ତାକୁ ବି ଘାଣ୍ଟୁଛି, ତା ସହିତ ପକୁଡ଼ି ବି ଛାଣି ଦେଉଛି। ହାଇ ଫ୍ଲେମ୍ କରିଦେବେ, ତେଲ ଟିକେ ନିଗାଡ଼ି ଦେବେ ଏମିତି। ଏମିତି ଚାଲନ୍ତୁ ଆଉ ଥରେ ବି ପକାଇଦେବା। ହାଇ ଫ୍ଲେମ୍ରେ ଥିବ ତାକୁ ସିମ୍ କରିକି ସବୁବେଳେ ପକାଇବେ, କାରଣ ଛିଟିକିବ ନହେଲେ ତେଲ। ଏବେ ହାଇ ଫ୍ଲେମ୍ ଦେଇଦେବେ। ପକୁଡ଼ି ଛାଣିବା ସହିତ ବି ମୁଁ ଦହିଟାକୁ ଦେଖନ୍ତୁ ବସେଇଥିଲି, ତାକୁ ମୁଁ ଘାଣ୍ଟି ଦେଉଛି। ମଝିରେ ମଝିରେ ଏମିତି ବୁଲାଉଥିବେ, ନହେଲେ ଲାଗିଗଲେ ଅଡ଼ୁଆ ହେବ। ଏମିତି ଏମିତି ଘାଣ୍ଟି ଦେବେ ତାକୁ 2-3 ମିନିଟ୍କୁ ଥରେ ଥରେ। ତାପରେ ସେ ବହଳିଆ ହୋଇଗଲା ପରେ ଆମେ ପକୁଡ଼ିକୁ ତା ଦେହରେ ପକାଇଦେବୁ, ଛୁଙ୍କ ଦେଇଦେବୁ। ଏବେ ଚାଲନ୍ତୁ ପକୁଡ଼ି ଟିକେ ଦେଖିବା। ଦେଖନ୍ତୁ ପକୁଡ଼ି ବି ହୋଇଆସିଲାଣି, ଯେଉଁ ପକାଇଥିଲି ଭାରିଟେ ସେଟା ବି ହୋଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ ଆଉ ଥରେ ଆମେ ଆକୁ ଘାଣ୍ଟିଦେବା। ଦେଖନ୍ତୁ ପୁରା ଉତରିଲା ଭଳିଆ ହୋଇଗଲାଣି, ପୁରା କେତେ ସୁନ୍ଦର କିନା ଦେଖାହେଉଛି। ଏମିତି ହିଁ ଦେଖିବେ ବହଳିଆ ବହଳିଆ ହୋଇଆସିଲେ ଆପଣ ବନ୍ଦ କରିଦେବେ। ମୁଁ ଏବେ ତାକୁ ବନ୍ଦ କରିଦେବି। ଦେଖନ୍ତୁ ମୁଁ ଏତିକି ରସୁଣ ନେଇଛି, 3ଟି ରସୁଣକୁ ପାଖୁଡ଼ା କରିକି ଏମିତି ଛଡ଼େଇ ଦେଇଛି ମୁଁ। ଆଉ ଏତିକ କଞ୍ଚା ଲଙ୍କା ଦେବେ, ଆଉ ମାନେ ଆକୁ ଛେଞ୍ଚି ଦେବେ, ଆକୁ ଛେଞ୍ଚି ଦେବେ, ଦର ଛେଞ୍ଚା କରିଦେବେ। ତାପରେ ତାକୁ ଆମେ ବଘାରିଲା ବେଳେ ଛୁଙ୍କିଲା ବେଳେ ହିଁ ଆମେ ଏଡ଼୍ କରିବା ଦହି ପକୁଡ଼ି। ଏଇଟା ସ୍ପେଶାଲ, ମାନେ କଞ୍ଚା ଲଙ୍କା ରସୁଣ ଆଉ ଭୁଷୁଙ୍ଗା ପତ୍ର ହିଁ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଘରେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଏବେ ବନେଇବା। ଦେଖନ୍ତୁ ଏତିକ ଭେସୁଙ୍ଗା ପତ୍ର ମୁଁ ବାଡ଼ିରୁ ବାପାଙ୍କୁ କହିଥିଲି ନେଇକି ଆସିଛନ୍ତି, ମୁଁ ଆକୁ ହିଁ ଛୁଙ୍କିବି, ଛୁଙ୍କିଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭେସୁଙ୍ଗା ପତ୍ର ହିଁ ଏଡ଼୍ କରିବେ, ଭେସୁଙ୍ଗା ପତ୍ର ଯଦି ନ ପକାଇଛନ୍ତି ତାହେଲେ ଟୋଟାଲି ଭଲ ଲାଗିବନି ଦହି ପକୁଡ଼ି ବା ଦହି କଡ଼ି। ଆପଣମାନେ ନିହାତି ଭେସୁଙ୍ଗା ପତ୍ର ଏଡ଼୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ତାକୁ ମୁଁ ଏମିତି ଗୋଟେ ଗୋଟେ କରିକି ପତ୍ରକୁ ଛିଣ୍ଡେଇକି ଧୋଇକି ତାକୁ ଛାଣିକି ରଖିଦେବି ଗୋଟେ ବାୱେଲରେ। ତାପରେ ଆମେ ଆରମ୍ଭ କରିବା ଛୁଙ୍କିବା ପ୍ରସ୍ତୁତି। ଚାଲନ୍ତୁ ଏବେ ଆମେ ଛୁଙ୍କିବା ପାଇଁ ଗ୍ୟାସ୍ଟିକୁ ଅନ୍ କରିଦେବା। ହାଇ ଫ୍ଲେମ୍ଟି ବସେଇ ଦେଉଛି, ପାଣି ଟିକେ ମରିଯାଉ, ଗରମ ହୋଇଗଲାଣି। ମୁଁ ତେଲ ପକାଇ ଦେଉଛି, ବଡ଼ ଚାମଚର 3 ଚାମଚ ଦେବେ ତେଲ। ଦେଖନ୍ତୁ ଫୁଟଣ ପକାଇଦେବେ, ଫୁଟଣ ଟିକେ ଫୁଟି ଆସିଲେ ଚାରିଟି ଶୁଖିଲା ଲଙ୍କାକୁ ପକାଇଦେବେ।
ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ ଛେଞ୍ଚିକି ରଖିଦେଲି କଞ୍ଚା ଲଙ୍କା ରସୁଣ ତା ଦେହରେ ପକାଇଦେବା। ହାଲକା ହାଲକା ତାକୁ ନାଡ଼ି ଦେଉଥିବେ କାରଣ ଲାଗିଯିବ ନହେଲେ। ବାସ୍ନା ଆସିଗଲାଣି ବି, ଟିକେ ସମୟ ଛାଡ଼ିଦେବେ। ତାକୁ ସିମ୍ରେ ହିଁ ଘାଣ୍ଟୁଥିବେ। ସେ ହାଲକାରେ ଆମେ ଭୁଷୁଙ୍ଗା ପତ୍ରକୁ ଟିକେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସିଗଲାଣି। ଏବେ ଆମେ ହାଣ୍ଡିକୁ ଢାଳିଦେବା। ପକାଇଦେବେ ଆପଣ, ଦେଖନ୍ତୁ କେତେ ସୁନ୍ଦର କିନା ଦେଖାହଉଛି। ଏମିତି ଗୋଳେଇଦେବା, ତାପରେ ମିଶି ହେଇଯିବ। ଏମିତି ଗୋଳେଇଦେବା, ଏମିତି ଛୋଟିଆ ଜାଗାରେ ଆପଣ ଚିନି କିଛି ମାତ୍ରାରେ ନେଇଯିବେ, ମାନେ ଯେମିତି ମିଠା ଅଳ୍ପ କି ଖାଇବେ, ବେଶୀ ପକାଇବେନି, ଅଳ୍ପ ମିଠା ଦେବେ। ଗୋଳେଇ ଦେବେ ତାକୁ ଭଲକି, ଚିନିଟା ମେଳେଇଯିବ। ପକୁଡ଼ି ଛାଣିକି ଯେଉଁ ରଖିଥିଲି ତାକୁ ଏବେ ପକାଇ ଦେଉଛି। ଗୋଳେଇ ଦେବା ତାକୁ ଭଲକି, ତା ଦେହରେ ମିଶିଯିବ। ତା ଦେହରେ ଏବେ ଭେଦିଯିବ, ଫୁଟି ଆସିଲେ ବନ୍ଦ କରିଦେବା ତାକୁ। ଆପଣମାନେ ନିହାତି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଏମି ଲାଗିବ। ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ, ଖାଲିରେ ଖାଇପାରିବେ, ଖାଲିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଘରେ ବନାନ୍ତୁ, ଦେଖିବେ। ଆପଣଙ୍କର ମୋର ଅତି ପ୍ରିୟ ଓଡ଼ିଆ ବ୍ଲଗ୍ ପ୍ରୀତି ସାଗରିକା ଜେନା। ଆପଣମାନେ ନିହାତି ଏମିତି ବନାନ୍ତୁ ମୋ ରେସିପିକୁ। ଯଦି ପସନ୍ଦ ଆସୁଛି ଆପଣମାନଙ୍କର ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁନି। ଓକେ, ଚାଲନ୍ତୁ ଏବେ ମୁଁ ସର୍ଭ କରିବି, ଦେଖିବେ।